ବିଜେଡିକୁ ବଡ଼ ଝଟକା। ଗୁଣପୁର ରାଜନୀତିରେ ହଲଚଲ। ଶତାଧିକ କର୍ମୀଙ୍କ ସହ ବିଜେପିରେ ଯୋଗ ଦେଲେ ଗୌଡ଼ ଦମ୍ପତି। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣପୁର ରାଜନୀତିରେ ବଡ଼ ପରିବର୍ତ୍ତନ। ଗୁଣପୁର ପୌରାଧ୍ୟକ୍ଷା ମମତା ଗୌଡ଼ ଓ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ସେମାନେ ଆନୁଷ୍ଠାନିକ ଭାବେ ପଦ୍ମ ଧରିଛନ୍ତି। ଏହି ମିଶ୍ରଣ ପରେ ଜିଲ୍ଲା ରାଜନୀତି ଏକ ଭିନ୍ନ ମୋଡ଼ ନେଇଛି। ଗୁଣପୁରରୁ ସମର୍ଥକଙ୍କୁ ନେଇ ଏକ ବିଶାଳ ପଟୁଆରରେ ବାହାରି ବାଦ୍ୟ ବାଜଣା ଓ ସ୍ଲୋଗାନ ସହ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଗୌଡ଼ ଦମ୍ପତି। ସେଠାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ରାଜ୍ୟମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ସେମାନଙ୍କୁ ଦଳକୁ ସ୍ୱାଗତ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଗୁଣପୁର ବ୍ଲକ ଅଧ୍ୟକ୍ଷ ରିଙ୍କି ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର, ଗୁଡାରୀ ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ନଗର କଂଗ୍ରେସ ସଭାପତି ସୁଶାନ୍ତ କୁମାର ପାଢ଼ୀଙ୍କ ସମେତ 12 ଜଣ କାଉନସିଲର, ସରପଞ୍ଚ ଏବଂ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଜିଲ୍ଲା ବିଜେପି ସଭାପତିଙ୍କ ସମେତ ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ନେତା ଉପସ୍ଥିତ ଥିଲେ। ନୂତନ ସଦସ୍ୟଙ୍କୁ ସ୍ୱାଗତ କରି ବିଜେପି ନେତୃତ୍ୱ କହିଛନ୍ତି ଯେ ସେମାନଙ୍କ ଯୋଗଦାନ ଦଳକୁ ରାୟଗଡ଼ା ଜିଲ୍ଲାରେ ଆହୁରି ସୁଦୃଢ଼ କରିବ। ଅନ୍ୟପକ୍ଷରେ ଏହି ମିଶ୍ରଣ ପର୍ବକୁ ଗୁଣପୁରରେ କେତେକ ପ୍ରମୁଖ ବିଜେପି ନେତା ନିମନ୍ତ୍ରଣ ପାଇଥିଲେ ମଧ୍ୟ ଅନୁପସ୍ଥିତ ରହିବାକୁ ନେଇ ଏବେ ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।